ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ରାସନ କାର୍ଡରେ ଗହମ ଏବଂ ଚାଉଳ ମିଳିବା ସହ ମାସକୁ ମିଳିବ 1000 ଟଙ୍କା। ତେବେ ଏହି 1000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେବେଠାରୁ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଅଛନ୍ତି, ଦିନକୁ ଦୁଇ ବେଳା ଖାଦ୍ୟ ଖାଇପାରୁନାହାନ୍ତି। ଏହିପରି ଗରିବ ଏବଂ ଅଭାବୀ ଲୋକଙ୍କୁ ସହାୟତା କରିବାକୁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି। ସବସିଡି ଯୁକ୍ତ ମୂଲ୍ୟରେ ରାସନ ଗ୍ରହଣ କରି ଅନେକ ଲୋକ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଏହାର ଲାଭ ପାଇବା ପାଇଁ ସରକାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି। ଦେଶରେ କୋଟି କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ଏହି ମାଗଣା ରାସନ ଯୋଜନାର ଲାଭ ଉଠାଇଥାନ୍ତି। ନିକଟରେ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆ ବର୍ଷଠାରୁ ରାସନ କାର୍ଡଧାରୀମାନେ ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସନ ପାଉଛନ୍ତି। ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଭାରତ ସରକାର ଏହି ହିତାଧିକାରୀମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପରିକଳ୍ପନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାର ଲାଭ ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି? ଏହି ପଦକ୍ଷେପ ଅନେକ ପରିବାରକୁ ସମର୍ଥନ କରୁଥିବା ବେଳେ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତ ରାସନ କାର୍ଡଧାରୀ ଏହି ସୁବିଧା ପାଇଁ ଯୋଗ୍ୟ ହେବେ ନାହିଁ। ତେବେ କେଉଁ ବର୍ଗର ରାସନ କାର୍ଡଧାରୀମାନେ ଏହି ଲାଭ ପାଇବାକୁ ସକ୍ଷମ, ଆସନ୍ତୁ ଜାଣିବା। ଜାନୁଆରୀ 2025ରୁ ରାସନ କାର୍ଡଧାରୀମାନେ ପ୍ରତି ମାସରେ 5 କିଲୋଗ୍ରାମ ମାଗଣା ରାସନ ପାଇବେ। ଏହା ବ୍ୟତୀତ 1000 ଟଙ୍କା ଯୋଗ୍ୟ ହିତାଧିକାରୀ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏଠାରେ ଜାଣି ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେଣୁ ଆପଣ ତୁରନ୍ତ ଯାଇ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ତେବେ ଯାଇ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।